ଓଡ଼ିଶାର ପଟ୍ଟଚିତ୍ର। ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଲାଗିଛି ଶ୍ରୀରାମଙ୍କ ଦରବାରର ଚିତ୍ର। ବିଶ୍ୱ ଦରବାରରେ ପରିଚିତ ହେଲା ଓଡ଼ିଶାର କଳା ସଂସ୍କୃତି। ଓଡ଼ିଶାର ପଟ୍ଟଚିତ୍ର କଳା ଓ ଭାସ୍କର୍ଯ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ଆଜି ଓଡ଼ିଶା ଗର୍ବିତ। ଓଡ଼ିଶାର ଏହି କଳା ଏବେ ଲୋକଙ୍କ ଦୃଷ୍ଟି ଆଢ଼ୁଆଳରେ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରୟାସ ପଟ୍ଟଚିତ୍ର କାରିଗରଙ୍କ ମନରେ ସୃଷ୍ଟି କରିଛି ନୂଆ ଆଶା। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି ପଟ୍ଟଚିତ୍ରର ଏନ୍ତୁଡ଼ିଶାଳ କୁହାଯାଉଥିବା ପୁରୀ ରଘୁରାଜପୁର ଗାଁର କାରିଗରମାନେ। ପ୍ରଧାନମନ୍ତ୍ରୀ ଡେନମାର୍କଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ଆମ ପଟ୍ଟଚିତ୍ର ସମ୍ପର୍କରେ ବୁଝାଉଥିଲେ, ତେଣୁ ସେଥିପାଇଁ ଆମ ପକ୍ଷରୁ, ଆମ କାରିଗରଙ୍କ ପକ୍ଷରୁ, ଆମ ଗ୍ରାମବାସୀଙ୍କ ପକ୍ଷରୁ ଆମେ ଅଶେଷ ଧନ୍ୟବାଦ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଦେଉଛୁ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ରଥଯାତ୍ରା, ଜଗନ୍ନାଥର ସେବା ପରମ୍ପରାରେ ପଟ୍ଟଚିତ୍ରରୁ ସ୍ଥାନିତ ହୋଇଛି। ଆମର ଯେଉଁ କାରିଗରମାନେ ପୁରୀରେ, ଦାଣ୍ଡସାହିରେ, ରଘୁରାଜପୁରରେ ଯେଉଁ କାରିଗର ଚିତ୍ରକାର ଅଛନ୍ତି, ସେମାନେ ସେବାୟତ ନିଯୋଗରେ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ସେମାନଙ୍କୁ ଗୋଟେ ପ୍ରୋତ୍ସାହନ ମିଳିବ, ଏଥିରେ ଗୋଟେ ଅଧିକରୁ ଅଧିକ ପ୍ରଚାର ପ୍ରସାର ହେଲେ ସେମାନେ ବହୁତ ଉତ୍ସାହିତ ହେବେ, ଆମେ ଆହୁରି ଖୁସି। ସେଥିପାଇଁ ଏତେ ଖୁସି ଯେ ବିଶ୍ୱ ଦରବାରରେ ନେଇକରି ଡେନମାର୍କରେ ଥୋଇସାରିଲଣି, ପୁଣି ଆହୁରି ଆଗକୁ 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 ସେ ଡେନମାର୍କ ସରକାର ବି ଟିକେ ନାକୁ ଆକ୍ଷେପ ନେବେ, ମୋଦୀ ସରକାର ବି ଆକ୍ଷେପ ନେଇଛନ୍ତି। ଏଣୁ ଆହୁରି ଆମେ ଏଇଆ ଚିନ୍ତା କରୁଛୁ, କାରିଗରବାସୀ, ଆମେ ଗ୍ରାମବାସୀ, ଆମେ ଯେତେ ଜଣ ଇଏ କଳାରେ ଲିପ୍ତ ରହିଛୁ, ଏକଥା ଶୁଣିକି ତ ମୋତେ ଆହୁରି ଗର୍ବରେ ଛାତି ଫାଟି ଉଠୁଛି। ଆଗ ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଓଡ଼ିଶା ଅସ୍ମିତାର କଥା କହୁଛି ଏହି ପଟ୍ଟଚିତ୍ର। ଭାରତ ଗସ୍ତ ସମୟରେ ଡେନମାର୍କ ପ୍ରଧାନମନ୍ତ୍ରୀଙ୍କୁ ଏହି ପଟ୍ଟଚିତ୍ର ଉପହାର ଦେଇଥିଲେ ନରେନ୍ଦ୍ର ମୋଦି, ଯାହା ଏବେ ତାଙ୍କ ବାସଭବନରେ ଶୋଭାମଣ୍ଡନ କରୁଛି। ପଟ୍ଟଚିତ୍ରକୁ ନେଇ ଦୁଇ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିବା ବେଳେ ଏହା ପଟ୍ଟଚିତ୍ର କାରିଗରଙ୍କ ମନରେ ଉତ୍ସାହ ଭରି ଦେଇଛି। ଏଇଟା ତ ବହୁତ ଗର୍ବର କଥା, ଆନନ୍ଦର କଥା। ଦ୍ୱିତୀୟ କଥା, ତାଙ୍କର ଚିନ୍ତାଧାରା, ସେ ଜଣେ ଯେତେ ପ୍ରଧାନମନ୍ତ୍ରୀ, ସେ ଜଣେ ଆଧ୍ୟାତ୍ମିକ ହେଲା, କଳାପ୍ରିୟ ଲୋକ, ସେ ଠିକ କଳା ବି ଚିହ୍ନିଲେ, କେଉଁ ପ୍ରକାର କଳା ଦେଲେ ସେ ଜାଗାରେ, ତେଣୁ ସେ ଠିକ ଚିହ୍ନିକି ଠିକ ଜାଣିକିରି କରିଥିଲେ। ନରେନ୍ଦ୍ର ମୋଦିଙ୍କୁ ଅଶେଷ ଧନ୍ୟ, ଆମ ଗାଁ ତରଫରୁ, ଆମର ଏରିଆ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ମୁଁ ତାଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେଉଛି। ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ସେ କେମିତି ଉତ୍ତର ଚଳନ୍ତୁ, ଆଉ ରାମଚନ୍ଦ୍ରଙ୍କୁ ନେଇ ଉପସ୍ଥାପିତ କରି ଆମ ହିନ୍ଦୁ ଧର୍ମର ଯେ ମୁଖ୍ୟ ରାମ, ଚେତୁଆ ଯୁଗର ଗପକୁ ନେଇ ଯେତେବେଳେ ରାମ ଅଭିଷେକ, ଭାଇମାନଙ୍କ ଭିତରେ ସମ୍ପର୍କ, ମା' ଭିତରେ ସମ୍ପର୍କ, ଯେଉଁ ତାକୁ ଯେ ଡେନମାର୍କ ଯେତେବେଳେ ଦେଇଥିବେ, ସେତେ ପୁଣି ତାଙ୍କ ସରକାର ସାଙ୍ଗରେ ବା ତାଙ୍କ ପ୍ରଧାନମନ୍ତ୍ରୀ ସାଙ୍ଗରେ ଇଏ ତ କଥାବାର୍ତ୍ତା କରୁଥିଲେ, ଏଇ ରାମଚନ୍ଦ୍ର ଏଙ୍କର ଜୀବନ ଏଇଆ, ଏମିତି ପିତୃ ସତ୍ୟ ପାଳି ବନବାସ ଯାଇଥିଲେ, ଭାଇମାନଙ୍କ ପ୍ରତି କର୍ତ୍ତବ୍ୟ, ଦେଶ ପ୍ରତି କର୍ତ୍ତବ୍ୟ, ଏଇ ଯେଉଁ ଚିନ୍ତାଧାରା ସିଏ ଆମ ଓଡ଼ିଶୀ ପଟ୍ଟଚିତ୍ର ମାଧ୍ୟମରେ ତାଙ୍କ ପାଖରେ ପ୍ରେରଣା ପହଞ୍ଚାଇ ପାରିଲେ ବା ପ୍ରଚାର ପହଞ୍ଚାଇ ପାରିଲେ, ସେଥିପାଇଁ ଆମେ ଗର୍ବିତ। ଯେତେବେଳେ ରାବଣଙ୍କୁ ଅଯୋଧ୍ୟା ଗଲେ, ଇଏ ବନବାସ ଗଲେ ରାମ, ସେଠି ସୀତା ଚୋରିହେଲା, ଲଙ୍କା ଗଲେ, ରାବଣଙ୍କୁ ମାରିଲେ, ରାବଣଙ୍କୁ ମାରିକି ଆସିକି ଯେତେବେଳେ ଅଯୋଧ୍ୟା ପ୍ରତିବର୍ତ୍ତନ କଲେ, ସେଇଠି ଯେଉଁ ଅଭିଷେକ ହେଲା, ତା ନାଁ ହେଉଛି ରାମ ଅଭିଷେକ। ଏଇଟା କିନ୍ତୁ ଯେଉଁ ପଟିରେ ଆହୁରି କେମିତି ଉନ୍ନତି ଉନ୍ନତି ହେଉ, ଏହା ଏତିକି ମୁଁ କାମନା କରୁଛି, ଆଉ ପ୍ରଧାନମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛି। କେବଳ ରାଜ୍ୟ କି ଦେଶ ନୁହେଁ, ଏବେ ପୁରା ବିଶ୍ୱକୁ ମିଳିଛି ଓଡ଼ିଶାର ଅନନ୍ୟ କଳା ସଂସ୍କୃତିର ପରିଚୟ, ଯାହା କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ସମ୍ଭବ ହୋଇପାରିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।